ଆଜି ସାଙ୍ଗମାନେ ଆଜି ନୂଆ ବର୍ଷରେ ଗୋଟେ ଭୋଜି କରିବା କି? ହଁ କରିବା। ଆଜି ତାହେଲେ ଭୋଜିରେ କ'ଣ କରିବା? ଉଷୁନା ଭାତକୁ ଚିଙ୍ଗୁଡ଼ି ଡାଲମା। ତାହେଲେ କେତେ ଟଙ୍କା ଲେଖାଏଁ ଆଦାୟ କରିବା? 20 ଟଙ୍କା ଆଉ ଗୋଟାଏ ଗ୍ଲାସ ଚାଉଳ ହେଲେ ଆମର ଯଥେଷ୍ଟ ହେଇଯିବ। ଆଚ୍ଛା, ଜାଳର ବ୍ୟବସ୍ଥା କ'ଣ କରିବା? ବ୍ୟସ୍ତ ହବାର କିଛି ନାହିଁ, ଗଛ ଡାଳ ଭାଙ୍ଗିଦେବା। ନାଇଁ ସାଙ୍ଗମାନେ, ଆମେ ଏମିତି କରିବା ନାହିଁ। ଗୋଟେ କାମ କରିବା, ନୀତି ବୁଢ଼ୀ ବାଡ଼ିରୁ ତାଟିକୁ ଆଣି ଜାଳିଦେବା। ବୋଉ, ଆମ ସାଙ୍ଗମାନେ ଆଜି ନୂଆ ବର୍ଷ ଭୋଜି କରିଛୁ, ସେଥିପାଇଁ 20 ଟଙ୍କା ଆଉ ଚାଉଳ ଗ୍ଲାସଟେ ଦବୁ। ଆରେ ଚାଉଳ ସିନା ଦେଇଦେବି, କିନ୍ତୁ ଏଇ ଧାନକଟା ସମୟର ପଇସା କୋଉଠି ଆଣିବି ଯେ? ହଇରେ, ଘରେ ପଇସା ପତ୍ର ନାହିଁ, ତୁ ଭୋଜି କରିବୁ କ'ଣ କହୁଛୁ? ଆରେ ମୁଁ ପରା ବାକି କରି ଗୋଟେ ଭାକୁର ମାଛ ଆଣିଛି, ସମସ୍ତେ ମିଶି ଖାଇଦେବା। ନାଇଁ, ମୁଁ ତ ଭୋଜି କରିବି ଆଜି। ଦେଖରେ, ମା ମତେ ଦେଇଛି, ମୁଁ ଭୋଜି କରିବି। ଛି ତୁ ବିଚରା। ବୋଉ ମତେ ଯେମିତି ହେଲେ ଦେ। ଆରେ ଆମର ପୋଡ଼ ମାଛ ଆସିଛି ପରା, ତୁ କାହିଁ ଜିଦି ଧରୁଛୁ କହିଲୁ? ନାଇଁ, ସେ ଭୋଜି କରିବେ, ମୁଁ କରିବିନି କ'ଣ ପାଇଁ କହିଲୁ? ମଣିଆ ରେ, ବାବା ମୋ ପାଖକୁ ଆ, ମୁଁ ତୋତେ ଦେବି ପଇସା, ତୁ ଆମର ଭୋଜି କରିବୁ ହେଲା, କାନ୍ଦେନା। କାହିଁ ଏତେ ରାଗିକି ଡାକୁଛ? କ'ଣ ହେଇଛି? ଜାଣିଲୁଣି, ତୋ ପୁଅ ମଣିଆ ମୋ ତାଟି ନେଇକି ଜାଳି ଦେଇଛି, ରାଗିବିନି? ମଣିଆ ବୋଉ କ'ଣ ହେଲା? କ'ଣ ହେଲା ପୁଣି ପଚାରୁଛୁ? ସତ କହିଲୁ, ନେତି ଆଇ ବାଡ଼ିରୁ ତାଟି ନେଇ କାହିଁ ଚୋରି କରିଛୁ? ନାଇଁ, ମୁଁ ତ ନେଇନି, ତୋତେ କିଏ କହିଲା? ନେତି ମାଉସୀ କହିଲେ। ଦେଖିଲୁ ସେ ଟୋକା କେମିତି ଟୋଟାଲି ମାନୁନି ମୋ ବାଡ଼ିରୁ ତାଟି ନେଇ ଜାଳିଛି ବୋଲି। ମାଉସୀ ତମେ ଯାଅ, ମୁଁ ଆଜି ଏ ଟୋକାକୁ ସାବାଡ଼ କରୁଛି, ତମେ ଯାଅ ମାଉସୀ। ମାରୁ ତତେ ମାରିଦେବି। ରହ, ଯାଉଛି ନା। ରହ କହୁଛି ପରା, ସିଆଡ଼େ କୁଆଡ଼େ ଯାଉଛୁ? ରହିଥା ଏଇଠି। ହଇରେ, ନୂଆ ବର୍ଷରେ ତତେ କେତେ ମାଇଲି କହିଲୁ? କାହିଁକି ଚୋରି କରୁଥିଲୁ? ଚୋରି କରିବା ମହାପାପ। ମୋ ରାଣ ଖାଇ କହ, ଆଉ କେବେ ଚୋରି କରିବୁନି। ମୁଁ ଆଉ କେବେ ବି ଚୋରି କରିବି। ସୁନା ପୁଅଟା। ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ମତାମତ ବି ଦିଅନ୍ତୁ।